ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ସପ୍ତଦଶ ଅଧ୍ୟାୟ। ଶ୍ରୀହରି ବିଭୂତି ବିଶେଷେ ବର୍ଣ୍ଣିତ ଅଧ୍ୟାୟ ସପ୍ତଦଶେ। ଉଦ୍ଧବ ବିନୟ ବଚନେ ବୋଲଇ କୃଷ୍ଣ ସନ୍ନିଧାନେ। ଉଦ୍ଧବ ଉବାଚ: ଭୋ ନାଥ ପ୍ରଭୁ ଭଗବାନ, ତୁମ୍ଭେ ଯେ ଅନାଦି ନିଧନ, ପରମ ବ୍ରହ୍ମ ତୋ ମହିମା କେ ଜାଣିପାରେ ଗୁଣ ସୀମା। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋହର ଚରଣୁ ପ୍ରକାଶ, ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନ ପତି। ଭକତି କରି ତୋ ଚରଣେ ଯେ ଭାବେ ମହାଋଷି ଗଣେ, ତୋ ପାଦ ପଦ୍ମ ଯେତେ ସ୍ଥାନେ ଭଜନ୍ତି ଭକ୍ତି ଅନୁମାନେ। ସେ କଥା କହ ଭଗବାନ, ସଂଶୟ କର ମୋ ଛେଦନ। ତୁ ଆତ୍ମା ସର୍ବଭୂତେ ପୂରି, ବସୁ ଗୁପ୍ତ ରୂପ ଧରି। ସକଳ ଦେଖୁ ତୁ ନୟନେ, ତୋତେ ନ ଦେଖେ କେହି ଜାଣି। ତୋହର ମାୟାରେ ଜଗତ, ଅଜ୍ଞାନ ନିଦ୍ରାରେ ମୋହିତ। ଏ ତିନି ପୁରେ ତୋ ବିଭୂତି, ଯହିଁ ବା ଯେଉଁ ରୂପେ ସ୍ଥିତି। ସକଳ କହ ନାଥ ମୋତେ, ନମଇ ତୋର ପାଦ ଗତେ। ତୋ ପାଦ ସର୍ବତୀର୍ଥ ସ୍ଥାନ, ନମଇ ପ୍ରଭୁ ଭଗବାନ। ଏମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ହସି ବୋଲନ୍ତି କମଳାର ବର, ଶୁଣ ହେ ଭକ୍ତ ଶେଖର। ଶ୍ରୀ ଭଗବାନୁବାଚ। ଶ୍ରୀ ଭଗବାନୁବାଚ: କୁରୁ ପାଣ୍ଡବ ମହାଘୋର, ଯେ କାଳେ ହୋଇଲା ସମର। ଉଭୟ ଦଳ ମଧ୍ୟ ନେଇ ସ୍ଥାପିଲି ନନ୍ଦିଘୋଷ ମୁହିଁ। ଅର୍ଜୁନ ବନ୍ଧୁବର୍ଗ ଦେଖି ବସିଲା ସମର ଉପେକ୍ଷି। ମୁଁ ତାକୁ ଅନେକ ବୁଝାଇ ବହୁତ ଉପଦେଶ ଦେଇ ଜ୍ଞାନେ ମୋହିଲି ତାର ମନ। ମୋତେ ପଚାରିଲା ଅର୍ଜୁନ, ତିନି ଭୁବନେ ମୋ ବିଭୂତି, ଯହିଁ ଯେମନ୍ତ ରୂପେ ସ୍ଥିତି। ମୁହିଁ ତାହାକୁ ରଣ ମଧ୍ୟ ପ୍ରସନ୍ନେ କହିଲି ଆନନ୍ଦେ। ଏବେ କହିବି ତୋତେ ମୁହିଁ, ଯହିଁ ଯେମନ୍ତ ରୂପେ ଥାଇ। ସକଳ ଭୂତେ ବାସ ମୋର, ମୁଁ ଆତ୍ମା ସୁହୃଦ ଈଶ୍ୱର। ସକଳ ଭୂତମୟ ବ୍ରହ୍ମ, ପ୍ରକୃତି ପୁରୁଷ ପରମ। ମୋହର ତହୁଁ ସୃଷ୍ଟିଜାତ, ମୁହିଁ ଯେ ପାଳଇ ଜଗତ। ମୁହିଁ ସଂସାର ଗତିପତି, କାଳ ସଂହାରଣ ଶକତି। ମୁହିଁ ସେ ସତ୍ତ୍ୱ ରଜ ତମ, ପ୍ରକୃତି ପୁରୁଷ ଉତ୍ତମ। ମୁହିଁ ମହତ ଅହଙ୍କାର, ସକଳ ଜୀବ ସୂକ୍ଷ୍ମ ସାର। ଦୁର୍ଜୟ ମଧ୍ୟ ମନ ମୁହିଁ, ଭେଦେ ହିରଣ୍ୟ ଗର୍ଭ ହୋଇ। ସକଳ ମନ୍ତ୍ର ମଧ୍ୟ ସାର, ତ୍ରିଧାମ ବ୍ରହ୍ମ ମୁଁ ଓଁକାର। ଅକାର ଅକ୍ଷର ମଧ୍ୟ, ଗାୟତ୍ରୀ ଛନ୍ଦ ବେଦ ବାଦେ। ଦେବଙ୍କ ମଧ୍ୟ ଇନ୍ଦ୍ର ମୁହିଁ, ବସୁଙ୍କ ମଧ୍ୟ ଅଗ୍ନି ହୋଇ। ବିଷ୍ଣୁ ମୁଁ ଆଦିତ୍ୟ ମଧ୍ୟରେ, ନୀଳ ଲୋହିତ ରୁଦ୍ରଙ୍କରେ। ବ୍ରହ୍ମ ଋଷିରେ ଭୃଗୁ ମୁହିଁ, ରଜ ଋଷିରେ ମନୁ ହୋଇ। ଦେବ ଋଷିରେ ମୁଁ ନାରଦ, ମୁଁ କାମଧେନୁ ଧେନୁ ମଧ୍ୟ। ପକ୍ଷୀଙ୍କ ମଧ୍ୟ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର। ପିତୃଗଣଙ୍କ ମଧ୍ୟ ବର, ଅର୍ୟ୍ୟମା ନାମଟି ମୋହର। ପ୍ରହ୍ଲାଦ ଦୈତ୍ୟ ମଧ୍ୟ ମୁହିଁ, ନକ୍ଷତ୍ର ମଧ୍ୟ ଚନ୍ଦ୍ର ହୋଇ। ଯକ୍ଷଙ୍କ ମଧ୍ୟ ମୁଁ କୁବେର, ଐରାବତ ଗଜ ସାର। ଜଳଚରଙ୍କ ମଧ୍ୟ ଜାଣ, ଉଦ୍ଧବ ମୁହିଁଟି ବରୁଣ। ତେଜସ୍ୱୀ ମଧ୍ୟ ରବି ମୁହିଁ, ମନୁଷ୍ୟ ନୃପତି ବୋଲାଇ। ଅଶ୍ୱଙ୍କ ମଧ୍ୟରେ ଉତ୍ତମ, ଉଚ୍ଚୈଃଶ୍ରବା ମୋର ନାମ। ଧାତୁଙ୍କ ମଧ୍ୟ ମୁଁ ସୁବର୍ଣ୍ଣ, ସଂଯମ କର୍ତ୍ତା ମଧ୍ୟ ଯମ। ସର୍ପଙ୍କ ମଧ୍ୟ ମୁଁ ବାସୁକୀ, ଅନନ୍ତ ନାଗ ମଧ୍ୟ ଲେଖି। ମୃଗଙ୍କ ମଧ୍ୟ ସିଂହ ମୁହିଁ, ଆଶ୍ରମେ ସନ୍ନ୍ୟାସେ ବୋଲାଇ। ମୁଁ ବିପ୍ର ଚାରି ବର୍ଣ୍ଣପତି, ତୀର୍ଥଙ୍କ ମଧ୍ୟ ଭାଗୀରଥୀ। ତଡ଼ାଗ ମଧ୍ୟ ସିନ୍ଧୁ ମୁହିଁ, ଶସ୍ତ୍ରଙ୍କ ମଧ୍ୟ ଧନୁ ହୋଇ। ଧନୁକି ମଧ୍ୟ ମୁହିଁ ହର, ପର୍ବତେ ମେରୁ ମହୀଧର। ଗହନ ମଧ୍ୟ ହିମଗିରି, ବୃକ୍ଷେ ଅଶ୍ୱତ୍ଥ ରୂପ ଧରି। ଶସ୍ୟଙ୍କ ମଧ୍ୟ ଧାନ୍ୟ ମୁହିଁ, ଆଚାର୍ଯ୍ୟ ବଶିଷ୍ଠ ବୋଲାଇ। ମୁଁ ବୃହସ୍ପତି ବ୍ରହ୍ମବାଦେ, କୁମାର ଦେବସେନା ମଧ୍ୟ। ଅଗ୍ରଣୀମାନଙ୍କ ମଧ୍ୟରେ ବ୍ରହ୍ମା ମୁଁ ବୋଲାଇ ବ୍ୟବହାରେ। ଯଜ୍ଞମାନଙ୍କ ମଧ୍ୟ ପୁଣ, ମୁଁ ବ୍ରହ୍ମ ଯଜ୍ଞ ବୋଲି ଜାଣ। ବ୍ରତମାନଙ୍କ ମଧ୍ୟ ମୁହିଁ, ଅହିଂସା ବୋଲି ଜାଣ ତୁହି। ପବନ ଅଗ୍ନି ଅର୍କ ଜଳ ପବନ ବଚନ ଆତ୍ମା ଯେ ନିର୍ମଳ। କରନ୍ତି ତହିଁ ମଧ୍ୟ ଥାଇ ସକଳ ଶୁଚି ମୁଁ କରଇ। ଯୋଗଙ୍କ ମଧ୍ୟ ମୁଁ ସମାଧି ଜିଣିବା ଲୋକ ମନ୍ତ୍ର ବିଧି। କୌଶଳ ମାନଙ୍କରେ ମୁହିଁ ଆତ୍ମା ବିବେକ ବିଦ୍ୟା ହୋଇ। ମୁଁ ସତ ରୂପା ନାରୀଙ୍କରେ ମୁଁ ସ୍ୱୟଂ ଭୁବ ପୁରୁଷରେ। ମୁନିଙ୍କ ମଧ୍ୟ ସାଧୁ ଗୁଣ ମୁହିଁଟି ନର ନର ନାରାୟଣ। ମୁଁ ପୁଣି ବ୍ରହ୍ମଚାରୀଙ୍କର ମଧ୍ୟରେ ସନତ କୁମାର। ଧର୍ମମାନଙ୍କ ମଧ୍ୟ ପୁଣ ସନ୍ନ୍ୟାସ ଧର୍ମ ବୋଲି ଜାଣ। ଅଭୟ ସ୍ଥାନ ମାନଙ୍କରେ ଅନ୍ତର ନିଷ୍ଠା ମୁଁ ବ୍ୟବହାରେ। ମୁଁ ସତ୍ୟ ଗୁହ୍ୟ ଗଣ ମାଝେ ବର୍ଷର କାଳ ଯୁଗ ଯୁଗ କାର୍ଯ୍ୟ। ଋତୁଙ୍କ ମଧ୍ୟ ମୁଁ ବସନ୍ତ ଅଗ୍ରହ ଅଗ୍ରହାୟଣ ମାସନାଥ। ନକ୍ଷତ୍ର ମଧ୍ୟ ଅଭିଜିତ ଯୁଗଙ୍କ ମଧ୍ୟ ମୁହିଁ ସତ୍ୟ। ଧୀରଙ୍କ ମଧ୍ୟ ମୁଁ ଦେବଳ ବ୍ୟାସେ ମୁଁ ସତ୍ୟବତୀ ବାଳ। କବିଙ୍କ ମଧ୍ୟ ଶୁକ୍ର ମୁହିଁ ମୋ ରୂପ ଭକ୍ତ ମଧ୍ୟ ତୁହି। ବାନର ମଧ୍ୟ ହନୁମାନ ମୁଁ ବିଦ୍ୟାଧରେ ସୁଦର୍ଶନ। ସୁନ୍ଦର ମଧ୍ୟ ପଦ୍ମକୋଷ ମୁଁ ତୃଣ ମାନଙ୍କରେ କୁଶ। ହବିଙ୍କ ମଧ୍ୟ ଗବ୍ୟଘୃତ ରତ୍ନେ ମୁଁ ପଦ୍ମରାଗ ଖ୍ୟାତ। ବ୍ୟବସାୟୀଙ୍କ ଲକ୍ଷ୍ମୀ ମୁହିଁ କପଟ ମଧ୍ୟ ଦ୍ରୁତ ହୋଇ। ସତ୍ୱ ମୁଁ ଜାଣ ସତ୍ୱବନ୍ତେ ଇନ୍ଦ୍ରିୟ ବଳ ବଳବନ୍ତେ। ଯେ ପୁଣି ଭାଗବତ ଜନ ମୁଁ ତାଙ୍କ ଭକ୍ତି କର୍ମ ମାନ। ବାସୁଦେବ ଯେ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ଗୁଣ। ନାରାୟଣ କୋଳ ନୃସିଂହ ଯେ ହୟଗ୍ରୀବ ପିତାମହ। ଏ ନବମୂର୍ତ୍ତି ଆଦି ଦେବ ମୁଁ ବାସୁଦେବ ହେ ଉଦ୍ଧବ। ଗନ୍ଧର୍ବେ ବିଶ୍ୱ ଖ୍ୟାତି ଅପ୍ସରା ମଧ୍ୟ ପୂର୍ବ ଚିତି। ପର୍ବତ ମଧ୍ୟ ସ୍ଥିର ଭାବ ଭୂମିର ଗନ୍ଧ ମୁଁ ଉଦ୍ଧବ। ପରମ ରସ ଭୂମିର ସେ ଶବଦ ସଂଗ୍ରହ ଆକାଶେ। ପ୍ରଭା ମୁଁ ରବି ଶଶାଙ୍କର ତେଜସ୍ୱୀ ମଧ୍ୟ ଦିବାକର। ମୁଁ ଦାତା ବଳି ନୃପମଣି ଅର୍ଜୁନ ବୀର ମଧ୍ୟ ଗଣି। ପ୍ରାଣୀମାନଙ୍କ ମୁଁ ନିଶ୍ଚୟ ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ। ସର୍ବ ଇନ୍ଦ୍ରିୟ ମାନଙ୍କର ମୁହିଁ ସେ ବିଷୟ ଗୋଚର। ପୃଥିବୀ ପବନ ଆକାଶ ସଲିଳ ଅନଳ ପୁରୁଷ। ପ୍ରକୃତି ସତ୍ୱ ରଜ ତମ ବିକାର ମହତ ପରମ। ମୁଁ ଗୁଣ ଗୁଣୀ ମୁହିଁ ଜୀବ ନିର୍ଗୁଣ ମୁହିଁ ସଦାଶିବ। ମୁଁ ଆତ୍ମା ସର୍ବଜୀବ ଦେହି ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ। କେ ମତେ ତ୍ରିଭୁବନେ ଜାଣେ କେ ଅବା ସୂକ୍ଷ୍ମ ରେଣୁ ଗଣେ। ତେଜ ସମ୍ପଦ ଅନ୍ଧସ୍ୱର୍ଯ୍ୟ ଐଶ୍ୱର୍ଯ୍ୟ ତିତିକ୍ଷା ଜ୍ଞାନ ଲାଜ ବୀର୍ଯ୍ୟ। ଭାଗ୍ୟ ସୌଭୋଗ ତ୍ୟାଗ ଯଶ ଏ ସର୍ବ ଜାଣ ମୋର ଅଂଶ। ଯେଣୁ ତୁ ସାଧୁ ଶୁଦ୍ଧମତି ତେଣୁ କହିଲି ମୋ ବିଭୂତି। ସଂସାରେ ଦେଖୁ ଯେତେ ଅଂଶ ଏ ସର୍ବ ମନର ବିଳାସ। ବିଜୁଳି ଗଗନେ ଯେସନ ଶୟନେ ଯେସନେ ସ୍ୱପନ। ଏବେ ତୁ ବୁଝି ମୋ ବଚନ ସାଧୁ ତୁ ଏ ମନ ପବନ। ସର୍ବ ସଂକଳ୍ପ ଛାଡ଼ ତୁହି ସକଳ କର୍ମ ମୋତେ ଦେଇ। ଏମନ୍ତେ ବୀର ଭଜ ମୋତେ ସଂସାର ଚିନ୍ତା ଛାଡ଼ି ଚିତ୍ତେ। ମୋ ମୋର ବଚନ ଅନୁସାର ଏ ଭବ ଜଳୁ ହୁଅ ପାର। ହରିଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଉଦ୍ଧବ କୃଷ୍ଣର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣୋଦ୍ଧବ ସମ୍ବାଦେ ବିଭୂତି ଯୋଗ କଥନଂ ନାମ ସପ୍ତଦଶୋऽଧ୍ୟାୟ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।